ଆରୋପ ଲଗାଉଛନ୍ତି ଆମର ସରକାର ଉପରେ, ସିଏ ଦେଖିବା କଥା ଯେ ଆମେ ଆସିଲୁ ଏବେ 9 ମାସ ଭିତରେ ଏବେ କେମିତି ଧରପଗଡ଼ ଚାଲିଛି, କେତେ ଗାଡ଼ି ରାତି ପାଇଲେ ସିଜ୍ ହେଉଛି। ଇଏ ତ ଦୀର୍ଘ ଦିନ ହେଲା ଚାଲୁଥିଲା, ୟାକୁ ଗତ ସରକାର ବନ୍ଦ କଲେନି। ଏବେ ଯେତେବେଳେ ଆମ ସରକାର ବନ୍ଦ କରିବାକୁ ଯାଉଛନ୍ତି, ତାଙ୍କ ଅବସ୍ଥା ହେଉଛି। କାରଣ ଯେତେ ବାଲି ମାଫିଆ ଅନ୍ୟାନ୍ୟ ସବୁ ଥିଲେ, ସେସବୁ ଅନ୍ୟାନ୍ୟ ଲୋକ ଥିଲେ, ଆପଣମାନେ ଭଲ ଭାବରେ ଜାଣନ୍ତି ଯେଉଁମାନେ ଥିଲେ। ଆକୁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ବୋର୍ଡରରେ ଯେଉଁ ଭଳିଆ ଚାଲିଥିଲା, ତାକୁ ବନ୍ଦ କରିବା ପାଇଁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେତେ ବର୍ଡରରେ ସବୁ ଏଭଳି ପ୍ରକାର ଅନୁଶାସନହୀନତାରେ ଚାଲିଛି, ତାକୁ ଅନୁଶାସନ ଭିତରେ ଆଣିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି ଏବଂ ଆସନ୍ତା ଦିନରେ ୟାଠୁ ଆହୁରି ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ବିଜେଡି କରୁଥିଲା ତାହା କ'ଣ ଧର୍ମକୁ ଆଖିଠାରେ ନଥିଲା? ଯେତେ ମାଇନ୍ସ ଆଜି ରାଜା ଚକ୍ର ଗିରଫ ହୋଇଛି, ଏଇଟା କ'ଣ ବିଜେପିର ଲୋକ? ସିଏ ବିଜେପି ସରକାରରେ ସେ କରୁଥିଲା ନା ବିଜେଡି ସରକାରରେ କରୁଥିଲା? କିଏ କରୁଥିଲା? ରାଜା ଚକ୍ର ଯେତେବେଳେ ବର୍ତ୍ତମାନ ଗିରଫ ହେଲା, ସେଥିରେ ସମସ୍ତଙ୍କର ହୃଦୟରେ ବର୍ତ୍ତମାନ ସ୍ପନ୍ଦନ ବଢ଼ିଯାଇଛି। କେତେ ଜଣ ଭାବୁଛନ୍ତି କାଳେ ଆମ ନାଁ ପଳେଇ ଆସିବ, ସିଏ ଭାବୁଛି କାଳେ ମୋ ନାଁ କହିଦେବ। ରାଜା ଚକ୍ରକୁ ବର୍ତ୍ତମାନ ସମସ୍ତଙ୍କର ଭୟ ହେଇଗଲାଣି, କାଳେ କେତେବେଳେ କାହା ନାଁ ଆସିବ, କାହା ନାଁରେ ଗିରଫ ପରବାର ଆସିବ, ପୋଲିସ କାହା ଘରକୁ ଯିବ, କାହାକୁ ଗିରଫ କରିବ। ଏଇ ଧନ୍ଦାରେ ବିଜେଡି ବାଲା ଅଛନ୍ତି ଏବେ। ସେଥିପାଇଁ ଏସବୁ କଥା କହୁଛନ୍ତି, ଏଇଟାକୁ ଘୋଡ଼େଇବା ପାଇଁ ବିଭିନ୍ନ କଥା କହିବେ, ଆମେ ତାର ଉତ୍ତର ଦେବୁ। ଆଜି ଆଣିଛନ୍ତି ମୁଲତବୀ ପ୍ରସ୍ତାବ ଆଣିଛନ୍ତି ଆଇନ ନା ଶୃଙ୍ଖଳା ଉପରେ ବିଜେଡି କଂଗ୍ରେସ ଆଣିଛି। କଂଗ୍ରେସ ଆଉ ବିଜେଡି ବର୍ତ୍ତମାନ ଦେଖୁଛନ୍ତି ଦୁଇ ଭାଇ, ପାଣି ଗଳୁନି ଆଙ୍କ ଭିତରେ, ଆଉ ଯାହା କରୁଛନ୍ତି ଦି ଜଣ ଯାକ ଗଳୁଛନ୍ତି। ବର୍ତ୍ତମାନ ବିଜେଡିକି ଆଉ ରାସ୍ତା ନାହିଁ, ବିଜେଡିର ଭବିଷ୍ୟତ ନାହିଁ। ସିଏ କଂଗ୍ରେସ ଦଳରେ ବର୍ତ୍ତମାନ ବିଜେଡି ତାର ଭବିଷ୍ୟତ ଦେଖୁଛି। ଏଣୁ କଂଗ୍ରେସକୁ କହିକିରି ଆଜି ଏ ଦଳ ଯେଉଁ ଆଣିଛି, ଆଜି କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଆଣିଛି। ଏ ଯେଉଁ କଂଗ୍ରେସ ଶାସନ କରୁଥିଲା, ବିଜେଡି ଯେତେ ବର୍ଷ ଶାସନ କଲା, ଆଇନ ଶୃଙ୍ଖଳା ଠିକ୍ ଥିଲା କି? ଆଇନ ଶୃଙ୍ଖଳାରେ କ'ଣ ଅସୁବିଧା ହେଇଛି? ଏ ଯେଉଁ ଯେମିତି ପ୍ରମ୍ପ୍ଟ ସରକାର ବର୍ତ୍ତମାନ ମୋହନ ଚରଣ ମାଝୀ ଯେତେ ଶୀଘ୍ର ଆକ୍ସନ୍ ନେଉଛନ୍ତି, ପୋଲିସ ହରକତକୁ ଆସୁଛି, କେବେ ଆସୁଥିଲା କି? ନବୀନ ପଟ୍ଟନାୟକ କଂଗ୍ରେସ ଦଳ ସବୁବେଳେ କହୁଥିଲେ ଆଇନ ତା ବାଟରେ ଯିବ, କେଉଁ ବାଟରେ ଆଇନ ଯାଉଥିଲା? କଳାହାଣ୍ଡି କୁହନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା କୁହନ୍ତୁ, ଅନ୍ୟ ଯେକୌଣସି ଜିଲ୍ଲାରେ ଯାହା ହେଲା, ଏବେ ଯାହା ସବୁ ହେଇଗଲା ଆପଣଙ୍କର ହୋଲି ଉପରେ କହୁଥିଲେ, ପୋଲିସ କୋଉଠି ହରକତ ଆସିନି? ସାଙ୍ଗେ ସାଙ୍ଗେ ପୋଲିସ ହରକତକୁ ଆସିଛି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସାଙ୍ଗେ ସାଙ୍ଗେ ଲୋକଙ୍କୁ ମୁଖ୍ୟ ଆରୋପୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ମୋହନ ଚରଣ ମାଝୀଙ୍କର ସରକାରରେ ଠିକ୍ ଅଛି। ଭବିଷ୍ୟତରେ ଆହୁରି ଦୃଢ଼ତାର ସହିତ ଏହାକୁ ଦମନ କରାଯିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ରେ ଚାଲିବ, ଏ ପ୍ରତିଶ୍ରୁତି ଆମେ ଆଜି ଆପଣମାନଙ୍କୁ ଦେଉଛୁ।